ପ୍ୟାରିସ୍ ଅଲିମ୍ପିକ୍ରେ ଭାରତକୁ ଏକ ପଦକ, ଜାଭେଲିନ୍ ଥ୍ରୋରେ ରୌପ୍ୟ ପଦକ ଜିତିଲେ ନିରଜ। କ୍ରମାଗତ ଦ୍ୱିତୀୟ ଅଲିମ୍ପିକ୍ରେ ପଦକ ଜିତି ରଚିଲେ ଇତିହାସ। ଅଲିମ୍ପିକ୍ ହକିରେ ଭାରତକୁ ବ୍ରୋଞ୍ଜ ପଦକ ପରେ ଫୋନ୍ କରି ଖେଳାଳିଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ସ୍ପେନ୍କୁ 2-1 ଗୋଲ୍ରେ ହରାଇ ବାଜି ଜିତିଲା ଭାରତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା, ଅଲିମ୍ପିକ୍ରେ ବ୍ରୋଞ୍ଜ ବିଜେତା ଭାରତୀୟ ପୁରୁଷ ଦଳକୁ ଆର୍ଥିକ ପୁରସ୍କାର, ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କୁ 4 କୋଟି ଟଙ୍କା ପୁରସ୍କାର। ବଡ଼ ଲୁଟ୍ର ପର୍ଦ୍ଦାଫାସ୍, ଯାଜପୁର ବ୍ଲକକୁ ମିଳିଥିଲା 1 କୋଟି ଟଙ୍କାର ଅନୁକମ୍ପା। ବବି ପାଣ୍ଡିଆନଙ୍କ ଚାପରେ ଲୁଟି ନେଲେ 1 କୋଟି ଟଙ୍କା। ଷ୍ଟାର୍ଟଅପ୍ ଓଡ଼ିଶାରେ ଆର୍ଥିକ କାରବାର ଯାଞ୍ଚ ପାଇଁ କମିଟି ତିଆରି କଲେ ରାଜ୍ୟ ସରକାର। କମିଟିରେ ଅର୍ଥ ବିଭାଗ, ଏମ୍ଏସ୍ଏମ୍ଇ ବିଭାଗ ଏବଂ ପବ୍ଲିକ୍ ଇଣ୍ଟରପ୍ରାଇଜର୍ସ ବିଭାଗ ସାମିଲ। ବାଂଲାଦେଶ ପରେ ଓଡ଼ିଶା ହେବ କି ବ୍ରାଉନ୍ ସୁଗାରର ହବ? ଓଡ଼ିଶାର ବଡ଼ ବଡ଼ ମାଫିଆଙ୍କ ସେଫ୍ ଜୋନ୍ ପାଲଟିଥିଲା ବାଂଲାଦେଶ। ବିଜେଡି ସରକାରର ଅପାରଗତା ଯୋଗୁଁ ଓଡ଼ିଶାରେ ବ୍ରାଉନ୍ ସୁଗାର ବେପାର ପାଇଁ ଥିଲା ଅନୁକୂଳ ସ୍ଥିତି। ସିକ୍କିମରେ ଭୂମିକମ୍ପ, ବିହାର ପର୍ଯ୍ୟନ୍ତ ଅନୁଭୂତ ହେଲା ଝଟକା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.4 ଥିବାବେଳେ ଭୂମିକମ୍ପର କେନ୍ଦ୍ରସ୍ଥଳ ଥିଲା ସିକ୍କିମ। ବାଂଲାଦେଶର ଅନ୍ତରୀଣ ସରକାରର ମୁଖ୍ୟ ଭାବେ ଶପଥ ନେଲେ ମହମ୍ମଦ ୟୁନୁସ୍, କହିଲେ ସଚ୍ଚୋଟତାର ସହିତ ଦିଆଯାଇଥିବା କାର୍ଯ୍ୟ ସମ୍ପାଦନ କରିବି। ମହାକାଶ ଦୁନିଆରୁ ଆସିଲା ଚିନ୍ତାଜନକ ଖବର, ଆଉ ଏବେ ପୃଥିବୀକୁ ଫେରିପାରିବେନି ମହାକାଶଚାରୀ ସୁନିତା ୱିଲିୟମ୍ସ। 2024 ନୁହେଁ, 2025 ପୃଥିବୀକୁ ଆସିପାରନ୍ତି ସୁନିତା। ରାଜ୍ୟରେ ମୌସୁମୀ ସକ୍ରିୟ ରହିଥିବା ବେଳେ ଆହୁରି 24 ଘଣ୍ଟା ପ୍ରବଳ ବର୍ଷା ସମ୍ଭାବନା। 10 ତାରିଖଠାରୁ ଧୀରେ ଧୀରେ ବର୍ଷାର ପରିମାଣ କମିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।